Hello my dear students, Edumath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଯେ ସପ୍ତମ ଶ୍ରେଣୀ ଗଣିତ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ୟାର ଅଭ୍ୟାସ କାର୍ଯ୍ୟ 2.2କୁ ଆମେ ଫାଷ୍ଟ ପାର୍ଟରେ 1ରୁ 4 ନମ୍ବର ପର୍ଯ୍ୟନ୍ତ ତାର ସରଳ ସମାଧାନ ଆମେ କରିଥିଲେ ଏବଂ ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ। ଏବଂ ଆଜି ଆମେ ଆଲୋଚନା କରିବା ସେକେଣ୍ଡ ପାର୍ଟରେ 5ରୁ 9 ପର୍ଯ୍ୟନ୍ତ ଏବଂ ଅଭ୍ୟାସ କାର୍ଯ୍ୟ 2.2 ଏଠି ଆମର କମ୍ପ୍ଲିଟ୍ ହେବ। ତାହେଲେ ଯିବା, ପଞ୍ଚମ ପ୍ରଶ୍ନ କ'ଣ ଅଛି? ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3 ବିଭକ୍ତ 4 ଲିଟର ପେଟ୍ରୋଲ ପକାଇଲେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିପାରିବ? ତାହେଲେ ପ୍ରଶ୍ନକୁ ପିଲାମାନେ ଭଲ ଭାବରେ ଟିକେ ଲକ୍ଷ୍ୟ କର ଯେ ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ତାହେଲେ 1 ଲିଟର ପେଟ୍ରୋଲରେ କାର୍ଟି କେତେ ବାଟ ଯାଏ? ଯେ 16 କିଲୋମିଟର ଯାଏ। ଦେଖ, ଆକୁ ଆମେ କାଗଜ ଉପରେ ଆକୁ ଆମେ ତାର ଉତ୍ତର ଆମେ ଲେଖିବା ଯେ 5 ନମ୍ବର ଯେ 1 ଲିଟର ପେଟ୍ରୋଲ। ତେଣୁ ଆମେ ଲେଖିବା ସିଧାସଳଖ ଏଠି ଆମେ 1 ଲିଟର ପେଟ୍ରୋଲ ରେ କାରଟି ଯାଏ 16 କିଲୋମିଟର। କାରଟି ଯାଏ 16 କିଲୋମିଟର। ତାହେଲେ କେତେ ଲିଟର ପେଟ୍ରୋଲ କୁହାଯାଇଛି? 2.3 ବିଭକ୍ତ 4 ଲିଟର। ତେଣୁ 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ କାରଟି ଯାଏ ସମାନ କେତେ ହେବ? ଆରେ, କିଏ ଚଲେଇଛି ଏଡ଼େ ସାଉଣ୍ଡ? ତ କାରଟି ଯାଏ 16 ଗୁଣନ 2.3 ବିଭକ୍ତ 4, ଏତିକି କିଲୋମିଟର ଯିବ। ତେଣୁ ଆମେ ଗୁଣନ ତ ଆମେ ଜାଣିଛେ, ତେଣୁ ଆମେ ଗୁଣନ କରିବା। 16 ଗୁଣନ ଇଏ 4 ଦୁଗୁଣେ 8, 8 3 11। ତେଣୁ 11 ବିଭକ୍ତ ଆମର ହେଲା 4 ଏବଂ ଏଠି କାଟିଦେବା ଯେ 4 ଚଉ 16। ତେଣୁ 4କୁ 11 ଗୁଣିବା, କେତେ ହେବ ନାହିଁ 44 କିଲୋମିଟର। ତା ଅର୍ଥ ଯେ 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ କାରଟି କେତେ ବାଟ? ଯେ 44 କିଲୋମିଟର ଅତିକ୍ରମ କରିବ। ହେଇଗଲା ନମ୍ବର 5। ବର୍ତ୍ତମାନ ଯିବା ନମ୍ବର 6। 6 ନମ୍ବର ଦେଖ ଯେ ରିଙ୍କି ଗୋଟିଏ ସିଧା ଧାଡ଼ିରେ, ପ୍ରଶ୍ନ କ'ଣ ଅଛି ଦେଖିନିଅ, ଯେ ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗେଇବ। ଗୋଟେ ଧାଡ଼ିରେ ସେ 9ଟି ଚାରା ଗଛ ଲଗେଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ରିଙ୍କି ଗୋଟେ ସିଧା ଧାଡ଼ିରେ 9ଟି ଚାରା ଗଛ ସେ ଲଗେଇବ। ତାହେଲେ ପିଲାମାନେ, ଏଇଟା ଦେଖିନିଅ ଯେ ପ୍ରଶ୍ନକୁ ଆମେ ବୁଝିବା ପାଇଁ ସେ କ'ଣ କହୁଛି? 9, ଗୋଟିଏ ଧାଡ଼ିରେ 9ଟି। ଦେଖ, ଇଏ ହେଲା ଗୋଟେ ଧାଡ଼ି ଏବଂ ଏଇ ଧାଡ଼ିରେ ସେ 9ଟି ଚାରା ଗଛ ଲଗେଇବ। 1, 2, 3, 4, 5, 6, 7, 8, 9 ହେଇଗଲା। ତାହେଲେ 9ଟି ଚାରା ଗଛ ଗୋଟେ ଧାଡ଼ିରେ ଲଗେଇବ। ଯଦି ପାଖାପାଖି ଲଗାଯାଉଥିବା ଦୁଇଟି ଚାରା ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ଏଠୁ ଏଇ ଗଛରୁ ଏଇ ଗଛ ଭିତରେ କେତେ? 3 ବିଭକ୍ତ 4 ମିଟର। ଏଠୁ ଏଇ ଭିତରେ କେତେ? 3 ବିଭକ୍ତ 4 ମିଟର। ଆଗ ଠିକ୍ ଭାବରେ ବୁଝିନିଅ। ତାପରେ ଏଇଠୁ ୟା ଭିତରେ କେତେ? ତେଣୁ ପ୍ରତ୍ୟେକ ଗଛରୁ ଗଛ ତାର ଦୂରତା ହେଉଛି 3 ବିଭକ୍ତ 4 ମିଟର। ତାହେଲେ ପ୍ରଥମ ଗଛ ଏବଂ ଶେଷ ଗଛ, ଇଏ ହେଉଛି ଆମର ପ୍ରଥମ ଗଛ ଏବଂ ଇଏ ହେଉଛି ଆମର ଶେଷ ଗଛ। ତେଣୁ ୟା ଭିତରେ ଇଏ ହେଲା କେତେ ନମ୍ବର? 9 ନମ୍ବର ଗଛ। ତେଣୁ ୟା ମଧ୍ୟରେ ବ୍ୟବଧାନ କେତେ ରହିବ? ତାହେଲେ ବ୍ୟବଧାନ କେତେ ରହିବ କହିଲା ମାନେ କେତୋଟି ଆମର ଫାଙ୍କ? 9ଟି ଗଛ ଯଦି ହେଉଛି, ଆମର ଫାଙ୍କ କେତୋଟି ହେଲା? ଆମର 8ଟି ଫାଙ୍କ ହେବ। ଦେଖ, ଏଠି ଗଣି ଦିଅ, 1, 2, 3, 4, 5, 6, 7, 8। ତେଣୁ 8ଟି ଫାଙ୍କ ରହିବ। ହେଲା, ତେଣୁ ଆମେ ଲେଖିବା ଯେ ସିଧା ଧାଡ଼ିରେ 9ଟି ଗଛ ଲଗାଇଲେ ଫାଙ୍କ ସଂଖ୍ୟା ବା ଫାଙ୍କ ସ୍ଥାନ ସମାନ ରହିବ କେତୋଟି? ଯେ 9 ଫେଡ଼ାଣ 1 ସମାନ ହେବ 8। ତେଣୁ ଫାଙ୍କ ସ୍ଥାନ ହେଲା 8ଟି। ତେଣୁ ପ୍ରଥମ ଓ ଶେଷ ସେ ଦେଇଛି ଯେ ଦୁଇଟି ଚାରା ମଧ୍ୟରେ ବ୍ୟବଧାନ, ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ଦେଇଛି? ଯେ 3 ବିଭକ୍ତ 4 ମିଟର। ତାହେଲେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ, ତେଣୁ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ ସମାନ କେତେ ହେବ ଯେ 8 ଗୁଣନ 3 ବିଭକ୍ତ 4। ବୁଝିପାରୁଛ ଯେ ତା ଭିତରେ ଆମର ଆଠଟି ଫାଙ୍କା ସ୍ଥାନ ଅଛି। ତେଣୁ ପ୍ରତ୍ୟେକ ଫାଙ୍କା ସ୍ଥାନ ଯଦି ଗୋଟିଏ ଗଛରୁ ଗୋଟିଏ ଗଛ 3 ବିଭକ୍ତ 4, ତାହେଲେ ଆଠଟିକୁ କ'ଣ ରହିବ? 8 ଗୁଣନ 3 ବିଭକ୍ତ 4। ଯଦି ତୁମେ 9 ଗୁଣନ 3 ବିଭକ୍ତ 4 କରିବ, ତାହେଲେ ଏଠି ତୁମେ ଭୁଲ ହେଇଯିବ ପ୍ରଶ୍ନ ଉତ୍ତର। ତେଣୁ ଏଠି ଆମେ 4 2 ଗୁଣେ 8, ତାହେଲେ କେତେ ହେଲା? 3 2 ଗୁଣେ 6 ମିଟର। ତା ଅର୍ଥ ପ୍ରଥମ ଏବଂ ଶେଷ ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ? 6 ମିଟର। ବୁଝିପାରିଲ? ନମ୍ବର 6ଟି ତୁମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 7 ଅଛି। ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ତାହେଲେ ପିଲାମାନେ ଦେଖ, ଏଠି 7 ନମ୍ବରକୁ ଆମେ କେମିତି ସମାଧାନ କରିବା। 7 ନମ୍ବର ଏ ଦେଖ, ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଲା କେତେ? 56। ଛାତ୍ର ସଂଖ୍ୟାର 1 ବିଭକ୍ତ 5 ସ୍କୁଲକୁ ସାଇକେଲରେ ଆସନ୍ତି। ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ। ତାହେଲେ ଅବଶିଷ୍ଟ ହେଲେ କ'ଣ ଯେ ଛାତ୍ର। ତାହେଲେ ପ୍ରଶ୍ନ ହେଲା ଯେ ଛାତ୍ର ସଂଖ୍ୟା କେତେ? ତେଣୁ ପ୍ରଥମେ ଆମେ ଛାତ୍ରୀ ସଂଖ୍ୟା କେତେ ବାହାର କରିଦେବା ଏବଂ ମୋଟରୁ ଛାତ୍ରୀ ସଂଖ୍ୟାକୁ ବିୟୋଗ କରିଦେଲେ ଆମର ଛାତ୍ର ସଂଖ୍ୟା ବାହାର କରିବୁ ବାହାରି ଯିବ, ନାଇଁ କି? ତେଣୁ ମୋଟ ଛାତ୍ରଛାତ୍ରୀ ସଂଖ୍ୟାଟି ଆମେ ଲେଖିବା ଯେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନ 56। 56 ଛାତ୍ରୀ ସଂଖ୍ୟା ହେଲା ସମାନ କେତେ? ନାଇଁ, 2 ବିଭକ୍ତ 7 ଅଂଶ, 2 ବିଭକ୍ତ 7 ଅଂଶ। ତେଣୁ ଛାତ୍ରୀ ସଂଖ୍ୟା ସମାନ କେତେ ବାହାରି? କାହାର 2 ବିଭକ୍ତ 7 ଅଂଶ? ଯେ ସମୁଦାୟ ଛାତ୍ରଛାତ୍ରୀର। ତେଣୁ 56ର 2 ବିଭକ୍ତ 7। ତେଣୁ 56 ଗୁଣନ 2 ବିଭକ୍ତ 7। ସାତ ଅଷ୍ଟା ଇଏ ଦେଖ କାଟିଦେଲେ ହେଲା 56, 8 ଦୁଗୁଣ ହେଲା 16 ଜଣ। ତେଣୁ ଛାତ୍ରୀ ସଂଖ୍ୟା ହେଉଛନ୍ତି 16 ଜଣ। ତାହେଲେ ଛାତ୍ର ସଂଖ୍ୟା କେତେ ହେବ ବର୍ତ୍ତମାନ ତୁମେ ନିଶ୍ଚିତ ଜାଣିପାରି ସାରିଲଣି। ଅତଏବ ଛାତ୍ର ସଂଖ୍ୟା ସମାନ ଯେ ସମୁଦାୟ 56 ଫେଡ଼ାଣ 16। ଫେଡ଼ିଦେଲେ କେତେ ହେଲା ଯେ 40 ଜଣ। ତେଣୁ ମୋଟ ଛାତ୍ର ସଂଖ୍ୟା ହେଉଛି କେତେ? 40 ଜଣ ହେଇଗଲା। ବର୍ତ୍ତମାନ ବି ପ୍ରଶ୍ନ କ'ଣ ଅଛି ଦେଖିବା। ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ମୋଟ ଛାତ୍ରର 1 ବିଭକ୍ତ 5 ଅଂଶ, ଛାତ୍ରର 1 ବିଭକ୍ତ 5 ଅଂଶ। ଛାତ୍ର ସଂଖ୍ୟା ଆମେ ପାଇଗଲେ 40। ତେଣୁ ୟାର 1 ବିଭକ୍ତ 5 ଅଂଶ ସ୍କୁଲକୁ ସାଇକେଲ ଯୋଗେ ଆସନ୍ତି। ତେଣୁ ସାଇକେଲରେ ଆସୁଥିବା ଛାତ୍ର ସଂଖ୍ୟା, ତେଣୁ ସାଇକେଲରେ ଆସୁଥିବା ଛାତ୍ର ସଂଖ୍ୟା ସମାନ କେତେ ଯେ 40 ବା ମୋଟ ଛାତ୍ରର 1 ବିଭକ୍ତ 5। ତେଣୁ 40 ଗୁଣନ 1 ବିଭକ୍ତ 5। ୟାକୁ ଦେଖ, 5 ଅଷ୍ଟା 40, ଆମେ କାଟି ଦେଇପାରିବା। ଆଠକେ ହେଲେ 8। ତାହେଲେ 8 ଜଣ ପିଲା ସେମାନେ କ'ଣ କରନ୍ତି ନା ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ତାହେଲେ ବୁଝିପାରିଲ ନମ୍ବର 7। ବର୍ତ୍ତମାନ ଯିବା ନେକ୍ସଟ ନମ୍ବର 8। ଦେଖ ପିଲାମାନେ, ଏଠି ଦିଆଯାଇଛି ଯେ ଗୁଣଫଳ ସ୍ଥିର କର। କରେ କ'ଣ ଅଛି ଦେଖ, 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ତେଣୁ ଏଠି ସୂଚନା ଦିଆହେଇଛି ଦେଖ ଯେ ଆମେ ଜାଣିଛ କି ତିନୋଟି ଭଗ୍ନ ସଂଖ୍ୟାର ଗୁଣନ କ୍ଷେତ୍ରରେ ଗୁଣନ ସହଯୋଗୀ ନିୟମ ହେଉଛି ପ୍ରଯୁଜ୍ୟ। ସହଯୋଗୀ ନିୟମ କହିଲା ମାନେ ଆମେ ପ୍ରଥମ ଦୁଇଟାକୁ ଆମେ ଗୁଣନ କରିବା ଏବଂ ଯାହା ହେଲା ତାକୁ ଆମେ ତୃତୀୟ ସହିତ ଗୁଣନ କରିବା। ଦେଖ, 2 ବିଭକ୍ତ 3 ଗୁଣ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ୟାକୁ ଯେତେବେଳେ ଗୁଣା ହେଇଛି ଦେଖ, ଏଇ ପ୍ରଥମ ଦୁଇଟାକୁ ଆମେ ବ୍ରାକେଟ୍ ଦେଇଦେଲେ, ଗୁଣନ ତୃତୀୟ ଭଗ୍ନ ସଂଖ୍ୟା ଇଏ ପରେ ଅଛି। ଏଇ ଦୁଇଟାକୁ ଆମେ ଗୁଣିବା ଯେ ଆମେ ଗୁଣନ ଜାଣିଛେ ଯେ ଲବକୁ ଲବରେ ଗୁଣିବା, 2 ଗୁଣନ 1 ବିଭକ୍ତ ହର ହେଲା 3 ଗୁଣନ 5 ଗୁଣନ ଇଏ ହେଲା କେତେ ନା 7 ବିଭକ୍ତ 9। ତେଣୁ ଏତିକି କଲା ପରେ ଆମେ ଏଇଠି ଦେଖ, ମୁଁ କରିଦେଉଛି, କ'ଣ ହେବ ଯେ 2 କେ 2 ବିଭକ୍ତ ଇଏ ହେଲା 3 ପଞ୍ଚା 15 ଗୁଣନ 7 ବିଭକ୍ତ 9। ପୁଣି ୟାକୁ ଆମେ ଗୁଣନ କରିଦେବା। କେତେ ଯେ 2 ଗୁଣନ 7 ବିଭକ୍ତ 15 ଗୁଣନ 9। 2 ଶତା କେତେ? 2 ଶତା ହେଲା 14 ଏବଂ 15 ନୂଆ ହେଲା କେତେ? 135। ତେଣୁ ଉତ୍ତର ହେଲା କେତେ? 14 ବିଭକ୍ତ 135। ତେଣୁ ସେହି ଅନୁସାରେ ଆମେ ଖର ଉତ୍ତର ଆମେ ଲେଖିବା। ତାହେଲେ ଖର ପ୍ରଶ୍ନ କେତେ ଅଛି ଆମେ ଦେଖିନେବା। ତାହେଲେ ଖର ପ୍ରଶ୍ନକୁ ପିଲାମାନେ ଦେଖିନିଅ। କ'ଣ ଅଛି? ଏକ ବିୟତ ଚାରି ଗୁଣନ ତିନି ବିୟତ ପାଞ୍ଚ ଗୁଣନ ଛଅ ବିୟତ ସାତ। ଦେଖ, ଆକୁ କାଗଜ ଉପରେ ଆମେ ତାକୁ ସମାଧାନ କରିବା ଯେ ଏକ ବିୟତ ଚାରି ଗୁଣ ତିନି ବିୟତ ପାଞ୍ଚ ଗୁଣ ଛଅ ବିୟତ ସାତ। କ'ଣ କରିବା ଯେ ପ୍ରଥମ ଦୁଇଟାକୁ ଆଗ ବନ୍ଧନୀରେ ଆମେ ରଖିଦେବା, ଏକ ବିୟତ ଚାରି ଗୁଣନ ତିନି ବିୟତ ପାଞ୍ଚ, ତାପରେ ଗୁଣନ ଯେଉଁ ଭଗ୍ନ ସଂଖ୍ୟା ଅଛି ତାକୁ ଆମେ ଲେଖିଦେଲେ, ସମାନ। ବର୍ତ୍ତମାନ ୟାକୁ ଆମେ ଗୁଣିବା କେମିତି ଯେ ଏକ ଗୁଣନ ତିନି ବିଭକ୍ତ ଚାରି ଗୁଣନ ପାଞ୍ଚ ଗୁଣନ ଛଅ ବିୟତ ସାତ। ୟାକୁ ଦେଖ, ଆମେ ଗୁଣିବା। ଏକ ତିରି ହେଲା ତିନି ଏବଂ ଚାରି ପଞ୍ଚା କେତେ ପିଲାମାନେ ଯେ 20, ଗୁଣନ ଇଏ ହେଲା ଛଅ ବିୟତ ସାତ। ତେଣୁ ୟାକୁ ଯେତେବେଳେ ଆମେ ଗୁଣିବା, କେମିତି କରିବା ଯେ ତିନି ଗୁଣନ ଛଅ ବିଭକ୍ତ 20 ଗୁଣନ ସାତ। ଏଠି ଦେଖ ପିଲାମାନେ, ଛଅ ଏବଂ 20 ଏଇ ଯେଉଁ ସଂଖ୍ୟା ଅଛି, ଏ ଦୁଇ ଦ୍ୱାରା ଆମେ ବିଭାଜ୍ୟ ଇଏ। ତେଣୁ ଦୁଇ ତିରି ଛଅ, ୟାକୁ ଆମେ ଦୁଇ ଦଶା 20 ବୋଲି ଆମେ କାଟି ଦେଇପାରିବା। ତାହେଲେ କେତେ ହେବ ଦେଖିଲ ଯେ ତିନି ତିରି ନଅ ଏବଂ ଦଶ ସତା ହେଲା 70। ତେଣୁ ଗୁଣଫଳ କେତେ ହେଇଗଲା ଯେ ନଅ ବିୟତ 70। ତେଣୁ ଏଠି ଆମେ ଯେଉଁ ପ୍ରକାର ଗୁଣିଲେ, ୟାକୁ ଆମେ ସହଯୋଗୀ ନିୟମକୁ ଏଠି ପ୍ରୟୋଗ କଲେ। ନମ୍ବର ପ୍ରଶ୍ନ ଅଛି ଯେ ଗୁଣଫଳ ସ୍ଥିର କର। କରେ ଅଛି ଦୁଇ ବିୟତ ପାଞ୍ଚ ଗୁଣ ତିନି ବିୟତ ଚାରି ଗୁଣ ପାଞ୍ଚ ବିୟତ ଛଅ। ତେଣୁ ୟାକୁ ଆମେ ଗୁଣ କରିବା। ଦେଖ, ମୁଁ ଏଠି ପ୍ରଶ୍ନକୁ ଲେଖିଦେଇଛି। ବର୍ତ୍ତମାନ ୟାକୁ ଆମେ ସମାଧାନ କରିବା ଯେ ପ୍ରଥମ ଦୁଇଟାକୁ ଆଗ, ଯେ ଦୁଇ ଗୁଣନ ତିନି ବିଭକ୍ତ ପାଞ୍ଚ ଗୁଣନ ଚାରି। ପ୍ରଥମ ଦୁଇଟାକୁ ଆମେ ଗୁଣନ କଲେ, ଗୁଣନ ପାଞ୍ଚ ବିୟତ ଛଅ। ତାପରେ ୟା ସହିତ ଆକୁ ମଧ୍ୟ ଆମେ ଗୁଣନ କରିଦେଇପାରିବା। ଯଦି ଏକାଥରେ ଆମେ ଲେଖିବା ଦୁଇ ଗୁଣନ ତିନି ଗୁଣନ ପାଞ୍ଚ, ଏମିତି ଲେଖିନା ମଧ୍ୟ ତୁମେ ଗୁଣନ କରିପାର। ତେଣୁ ପାଞ୍ଚ ଗୁଣନ ଚାରି ଗୁଣ ଛଅ। ତାହେଲେ ଏମିତି କଲେ ଆମର ସୁବିଧା କ'ଣ ହେବ ନା ଏଇ ଲବ ହରକୁ ଆମେ କାଟିବା ପାଇଁ ସୁବିଧା ହେବ। ଦେଖ ଯେ ତିନି କେ ତିନି, ତିନି ଦୁଇ ଗୁଣ ହେଲା ଛଅ। ଏଠି ବର୍ତ୍ତମାନ ତଳେ ଦୁଇ ଅଛି, ଉପରେ ଦୁଇ ଅଛି, ଆମର କଟିଗଲା। ଇଏ ପାଞ୍ଚ, ଇଏ ପାଞ୍ଚ କଟିଗଲା, ତଥା ପାଞ୍ଚ କେ ପାଞ୍ଚ। ତେଣୁ ଉପରେ ଆମର କେତେ ରହିଲା ପିଲାମାନେ ଦେଖିଲ? ଏକ, ଏବଂ ତଳେ ରହିଲା ଆମର କେତେ? ଚାରି। ତେଣୁ ଆମର ଗୁଣଫଳ କେତେ ହେଲା ଯେ ଏକ ବିୟତ ଚାରି। ବର୍ତ୍ତମାନ ଖ ପ୍ରଶ୍ନକୁ ଦେଖ। ତେଣୁ ଖ ପ୍ରଶ୍ନକୁ ଏଠି ମଧ୍ୟ ଆମେ ସମାଧାନ କରିନେବା। ତିନି ବିୟତ ପାଞ୍ଚ ଗୁଣନ ସାତ ବିୟତ ନଅ ଗୁଣନ 15 ବିୟତ 28। ତେଣୁ ୟାକୁ ଆମେ ଗୁଣନ କରିବା ସେଇ ସେଇ ଢାଞ୍ଚାରେ। ଏକାଥରେ ତିନିଟାକୁ ମଧ୍ୟ ଆମେ ଗୁଣନ କରିଦେଇପାରିବା ଯେ ତିନି ଗୁଣନ ସାତ, ଆଗ ଦୁଇଟାକୁ ଲେଖିବା ଯେ ପାଞ୍ଚ ଗୁଣନ ନଅ ଗୁଣନ 15 ବିୟତ 28। ୟାକୁ ଗୁଣନ ନ କରି ଆମେ ୟା ସହିତ ଏକାଥରେ କଲେ ଆମକୁ କ'ଣ ହେବ ନା ସୁବିଧା ହେଇଯିବ। ତାହେଲେ ତିନି ଗୁଣନ ସାତ ଗୁଣନ 15 ବିଭକ୍ତ ପାଞ୍ଚ ଗୁଣନ ନଅ ଗୁଣନ 28। ଦେଖ ଏଠି ପିଲାମାନେ, ଏଠି ସାତ କେ ସାତ, ସାତ ଚଉ 28, ଆମେ କାଟି ଦେଇପାରିଲେ, ନୁହେଁ କି? ସେଇଭଳିଆ ପାଞ୍ଚ କେ ପାଞ୍ଚ, ଏଠି ପାଞ୍ଚ ତିରି ଆମେ 15 କାଟି ଦେଇପାରିଲେ। ଇଏ ତିନି ତିରି ହେଲା ନଅ, କାଟି ଦେଇପାରିଲେ। ଇଏ ତିନିକୁ ଇଏ ତିନି ଆମେ କାଟି ଦେଇପାରିଲେ। ତାହେଲେ କ'ଣ ରହିଲା ଦେଖିଲ ଯେ ଉପରେ ଆମର ହେଲା ଯେ ଲବରେ ଏକ ଏବଂ ହରରେ ବଢ଼ିଲା କେତେ? ଚାରି। ତେଣୁ ଉତ୍ତର କେତେ ହେଲା ନା ଏକ ବିୟତ ଚାରି। ତାହେଲେ ପିଲାମାନେ, ଯେ ଆମର ଯେଉଁ ଅଭ୍ୟାସ କାର୍ଯ୍ୟ 2.2 ଅଛି, ଏଠି ତାର ପାର୍ଟ ଟୁରେ ୟାକୁ ଆମେ ସମାପ୍ତ କଲେ। ଏବଂ ଯଦି ଏଡୁ ମ୍ୟାଥ୍ ଚ୍ୟାନେଲର ଭିଡ଼ିଓ ତୁମକୁ ଭଲ ଲାଗୁଛି ଏବଂ ଗଣିତର କିଛି ସୂଚନା ତୁମେ ପାଇପାରୁଛ, ତୁମର ଦକ୍ଷତା ବୃଦ୍ଧି ହେଉଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ତୁମେ ଏଠୁ ପାଇପାରିବ। କେବଳ ସପ୍ତମ ଶ୍ରେଣୀର ନୁହଁ, ଅନ୍ୟ କ୍ଲାସ୍ର ଭିଡ଼ିଓ ମଧ୍ୟ ତୁମେ, ଗଣିତର ଭିଡ଼ିଓ, ଗଣିତ ସମ୍ବନ୍ଧୀୟ ଯେତେ ଭିଡ଼ିଓ, ତାହେଲେ ଏଠୁ ମଧ୍ୟ ତୁମେ ପାଇପାରିବ ଏବଂ ଗଣିତ ତୁମ ପାଇଁ ଏକ ସହଜ ବିଷୟ ହୋଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।